ହ୍ୟାଲୋ ଫ୍ରେଣ୍ଡସ୍, ଆମ ଝିଲି ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ସିଦ୍ଧାର୍ଥ ବୁଲବୁଲଙ୍କ ଘରକୁ ଯାଇଛନ୍ତି ଏଲ୍ଆଇସି ଏଜେଣ୍ଟ ଭାବରେ। ଆଉ ସେଠାରେ ଯାଇ ସେ କହୁଛନ୍ତି କି ଝିଲିଙ୍କ ନାଁରେ ଏକ ଇନ୍ସୁରାନ୍ସ ରହିଛି ଆଉ ସେଥିପାଇଁ ଆପଣ ଟିକେ ଝିଲିଙ୍କ ବିଷୟରେ କିଛି ଡିଟେଲ୍ସ କୁହନ୍ତୁ। ଆଉ ସେହି ସମୟରେ ଝିଲିଙ୍କ ମାଉସୀ, ମାନେ ବୁଲବୁଲଙ୍କ ମା, କହିବାକୁ ହିଁ ଯାଉଥିଲେ ଝିଲିଙ୍କ ବିଷୟରେ ଡିଟେଲ୍ସ, କାହିଁକି ନା ସିଦ୍ଧାର୍ଥ ତାଙ୍କୁ କହିଦେଇଥିଲେ କି ଝିଲିଙ୍କ ପାଇଁ 50 ଲକ୍ଷର ଏମାଉଣ୍ଟ ରହିଛି ଆଉ ଯଦି ନ ଜଣାପଡ଼େ ଡିଟେଲ୍ସ, ତାହେଲେ ଏ ଟଙ୍କା ମିଳିବନି ତାଙ୍କୁ। ଆଉ ଝିଲିଙ୍କ ମାଉସୀ ସବୁକିଛି କହିବାକୁ ହିଁ ଯାଉଥିଲେ, ସେହି ସମୟରେ ବୁଲବୁଲ ଫୋନ୍ କରିଦେଇଥିଲେ ତାଙ୍କୁ। ଆଉ ତାପରେ ବୁଲବୁଲ କହିଥିଲେ କି ମା, ମୁଁ ଆଉ ତୋ ଭାବି ଜ୍ୱାଇଁ, ମାନେ ରୁଦ୍ର, ଯାଇକି ଜଲ୍ଦି ପହଞ୍ଚୁଛୁ ଘରେ 5 ମିନିଟ୍ ଭିତରେ। ଆଉ ତାପରେ ସେଠୁ ଝିଲିଙ୍କ ମାଉସୀ ସିଦ୍ଧାର୍ଥକୁ କହିଥିଲେ କି ଆଚ୍ଛା ବାବା, ତମେ ଏବେ ଯାଅ ଭାରି, ତମେ ପରେ ଆସିବ। ଆମ ଘରେ ତ ତମେ କିଛି ଖାଇବାକୁ ମନା କରୁଛ, କିନ୍ତୁ ଟିକେ ଠାକୁରଙ୍କ ପ୍ରସାଦ ଖାଇ ଯାଅ, କାହିଁକି ନା ଏବେ ମୋ ଜ୍ୱାଇଁ ଆସୁଛନ୍ତି ଆଉ ମୋ ଝିଅ, ମାନେ ମୋ ହବାକୁ ଯାଉଥିବା ଜ୍ୱାଇଁ ଆସୁଛନ୍ତି ବର୍ତ୍ତମାନ ଘରକୁ। ଆଉ ସେ ହେଉଛନ୍ତି ବହୁତ ବଡ଼ ପୋଲିସ ଅଫିସର, ତାଙ୍କ ନାଁ ହେଉଛି ରୁଦ୍ର। ଆଉ ଏ କଥା ଶୁଣିବା ପରେ ସିଦ୍ଧାର୍ଥଙ୍କ ମୁହଁର ନଜର ପୁରା ଦେଖିବାର ଥିଲା। ଆଉ ଯେହେତୁ ଝିଲିଙ୍କ ମାଉସୀ କ'ଣ କ'ଣ କହିବେ, ସେ ସବୁ କଥାକୁ ଝରକା ପାଖରେ ରାଜୀବ ଛିଡ଼ା ହୋଇ ରେକର୍ଡିଂ କରିଥାନ୍ତେ। ଆଉ ସେହି ସମୟରେ ହିଁ ଏ ସବୁ କଥା ଶୁଣିବା ପରେ ରୁଦ୍ର ଆସୁଛନ୍ତି ବୋଲି ରାଜୀବ ସେଠାରୁ ସାଇଟ୍ ହୋଇଯାଇଥିଲେ ଆଉ ରୁଦ୍ର ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଆଉ ଯେତେବେଳେ ଝିଲିଙ୍କ ମାଉସୀ କହିଥିଲେ କି ଇଏ ହେଉଛନ୍ତି ଏଲ୍ଆଇସି ଏଜେଣ୍ଟ, ଆସିଛନ୍ତି ଝିଲିଙ୍କ ବିଷୟରେ ଡିଟେଲ୍ସ ନେବା ପାଇଁ, ତାପରେ ରୁଦ୍ର କହିଥିଲେ କି ମୁଁ ତ ଜାଣିଛି ଡେ ଟାଇମ୍ରେ ହିଁ ଏମାନଙ୍କ କାମ ଥାଏ, ଏ ରାତିରେ ବି କ'ଣ ଆଜିଠୁ ଏଲ୍ଆଇସି ଏଜେଣ୍ଟ କାମ କରିବା ଆରମ୍ଭ କରିଦେଲେଣି କି? ଏ କଥା ଶୁଣିବା ପରେ ସିଦ୍ଧାର୍ଥ ଆଉ କିଛି ବି କହିନଥିଲେ। ଯେତେବେଳେ ରୁଦ୍ର ସିଦ୍ଧାର୍ଥକୁ ଆଉ କିଛି କ୍ୱେଶ୍ଚିନ୍ ପଚାରିବାକୁ ଯାଉଥିଲେ, ସେତେବେଳେ ହିଁ ସିଦ୍ଧାର୍ଥ କହିଥିଲେ କି ମୋତେ ଟିକେ ଟଏଲେଟ୍ ଲାଗିଲାଣି। ଆଉ ଏମିତି କହିକି ସେ ଚାଲି ଯାଇଥିଲେ। ଆଉ ତାପରେ ରାଜୀବକୁ ଫୋନ୍ କରିକି କହିଥିଲେ କି ମୋତେ ଯଦି ଏବେ ରୁଦ୍ର ଦେଖିଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ। ଆଉ ଏହିସବୁ କଥା କହିବା ଭିତରେ ହିଁ କଟି ଯାଇଥିଲା ସେହି ଘରର କରେଣ୍ଟ, ମାନେ ବୁଲବୁଲଙ୍କ ଘରର କରେଣ୍ଟଟି କଟି ଯାଇଥିଲା ଆଉ ତାପରେ ହୋଇଯାଇଥିଲା ଅନ୍ଧାର। ଆଉ ସେହି ସମୟରେ ବୁଲବୁଲ କହିଥିଲେ କି ରୁଦ୍ରଙ୍କୁ କି ରୁଦ୍ର, ଏଇଟା ଆମର ନିତିଦିନିଆ କଥା, ରୁହ, ମୁଁ ଟିକେ କ୍ୟାଣ୍ଡେଲ ନେଇକି ଆସୁଛି। ଆଉ ଏହି ସମୟରେ ହିଁ ସିଦ୍ଧାର୍ଥ ବାଥରୁମ୍ରୁ ବାହାରି ଆସିଥିଲେ ଆଉ ଅନ୍ଧାରର ସୁଯୋଗ ନେଇ ସେଠାରୁ ଚାଲି ଯାଉଥିଲେ। ଆଉ ସେହି ସମୟରେ କିନ୍ତୁ ରୁଦ୍ର ତାଙ୍କୁ ଟିକେ ଧରି ଦେଇଥିଲେ, ହେଲେ ବି ତାଙ୍କୁ ଇଗ୍ନୋର କରିକି ସେଠାରୁ ଚାଲି ଆସିଥିଲେ ସିଦ୍ଧାର୍ଥ। ଆଉ ଚାଲି ଆସିବା ପରେ ରାଜୀବ ଓ ସେ ସେଠାରୁ ଚାଲି ଯାଇଥିଲେ। ଆଉ ପୁଣି ଦେଖିବାକୁ ମିଳିଛି କି ମାୟା ଲୁଚି ଲୁଚି କୁଆଡ଼େ ଯାଉଥିଲେ ଆଉ ସେହି ସମୟରେ ଝିଲି ତାଙ୍କୁ ଫଲୋ କରୁଥିଲେ। ଆଉ ଝିଲି ଫଲୋ କରି କରି ଏକ ବସ୍ତି ଏରିଆକୁ ଚାଲି ଯାଇଥିଲେ। ଆଉ ସେହିଠାରେ ହିଁ ଝିଲି ତାଙ୍କୁ ବହୁତ ଦେଖିବା ପାଇଁ ଚେଷ୍ଟା କରୁଥିଲେ କି ସେ କୁଆଡ଼େ ଯାଇଛନ୍ତି, କିନ୍ତୁ ତାଙ୍କର ଭିତରୁ କବାଟ ଲକ୍ ଥିବା ଯୋଗୁଁ ଝିଲି ଦେଖିପାରୁନଥିଲେ। ଆଉ ପୁଣି ଝିଲି ଭାବୁଥିଲେ ଯେ ମୁଁ ଆସିଛି, କିନ୍ତୁ ଖାଲି ହାତରେ ବିଲକୁଲ ବି ଯିବିନି। ସେଥିପାଇଁ ଏକ ବଡ଼ ଠେଙ୍ଗା ଧରିକି ସେ ତାଙ୍କ କବାଟକୁ ଭାଙ୍ଗିବାକୁ ଯାଉଥିଲେ। ହେଲେ ସେହି ସମୟରେ ଝିଲି ହଠାତ୍ ରହିଗଲେ ଆଉ କହିଲେ କି ମୁଁ ଏସବୁ କ'ଣ କରିବାକୁ ଯାଉଥିଲି? ଏମିତି କରିଥିଲେ ତ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ଆଉ ମାୟା ପୁରାପୁରି ସାବଧାନ ହୋଇଯାଇଥାନ୍ତେ। ଆଉ ଏପଟେ ଦେଖିବାକୁ ମିଳିଥିଲା କି ଜେଜେ ପୁରାପୁରି ଚିନ୍ତାରେ ଥିଲେ, କାହିଁକି ନା ସମସ୍ତେ କହୁଥିଲେ କି ଝିଲି ବିଲକୁଲ ବି ଏ ଘରେ ଆଉ ମିଠା ବନେଇବ ନାହିଁ କି କୌଣସି ବି ମିଠାର ଅର୍ଡ଼ରରେ ସେ ହାତ ଦେବ ନାହିଁ। ଆଉ ଏହି ସମୟରେ ହିଁ ଚାଲି ଆସିଥିଲେ ଜେଜେମା ଜେଜେଙ୍କ ପାଖକୁ। ଆଉ ଜେଜେମା କହିଥିଲେ କି ଗୋଟେ ଟ୍ରକ୍ ମିଠା ହଉ ପଛେ, ଝିଲି ଏଥିରେ ବିଲକୁଲ ବି ହାତ ଦେବନି ଆଉ ଆମେ ସମସ୍ତେ ମିଶିକି ସେ କାମକୁ କମ୍ପ୍ଲିଟ୍ କରିଦେବୁ। ଆଉ ଏପଟେ ପୁଣି ଦେଖିବାକୁ ମିଳିଥିଲା କି ଝିଲି ବାରମ୍ବାର ଜାଣିବାକୁ ଚାହୁଁଥିଲେ କି ମାୟା କୁଆଡ଼େ ଗଲେ ଆଉ ମାୟା ସେ ରୁମ୍ ଭିତରେ କ'ଣ କରୁଛନ୍ତି। ତେବେ ଏହାକୁ ଦେଖିବା ପାଇଁ ସେ ଏକ ଉପାୟ ପାଞ୍ଚିଲେ ଆଉ ସେହି ଗେଟ୍ର ଉପରେ କିଛି କଣା ଥିଲା ଆଉ ସେହି ଉପରକୁ ସେ ଦେଖିବା ପାଇଁ ଚାହୁଁଥିଲେ। ହେଲେ କ'ଣ ହେବ, ତାଙ୍କର ହାଇଟ୍ ସେତିକି ପର୍ଯ୍ୟନ୍ତ ଯାଉନଥିଲା। ଆଉ ସେଥିପାଇଁ ସେ କିଛି ଇଟା ଗୁଡ଼ିକୁ ରଖି ତା ଉପରେ ଚଢ଼ିଥିଲେ ଆଉ ଦେଖିଥିଲେ ଯେ ମାୟା କାହା ସହିତ ରୋମାନ୍ସ କରୁଛନ୍ତି ଆଉ ସେହି ଲୋକଟିର ମୁହଁ ଜଣା ପଡ଼ୁନଥିଲା। ତେବେ ଦର୍ଶକ ବନ୍ଧୁ, ଲାଗୁଛି କି ଓମିଙ୍କର ମୁହଁକୁ ଦେଖିଦେବେ ଝିଲି ଆଉ ତାପରେ ସବୁ ସତ ଝିଲିଙ୍କ ସାମ୍ନାରେ ଖୋଲିଯିବ ଆଉ ମାୟାଙ୍କର ସବୁ ଚାଲ ଭଣ୍ଡୁର ହୋଇଯିବ ଆଉ ପୁଣି ଥରେ ଝିଲି ପର୍ଦ୍ଦାଫାଶ କରିପାରିବେ ମାୟାଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହା ଚାହୁଁଛନ୍ତି, ନିହାତି ୟେସ୍ ଲେଖନ୍ତୁ। ଆଉ ଏମିତି ହିଁ ଅଲିଉଡ ଧାରାବାହିକ ସମ୍ବନ୍ଧୀୟ ସବୁ ଅପଡେଟ୍ ପାଇବା ପାଇଁ ନା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।